ଜାନୁଆରୀ 8ରେ ଆସିଥିଲେ, ଜାନୁଆରୀ 28ରେ ପୁଣି ଆସିଲେ। ମାସକରେ କାହିଁକି ଦୁଇଥର ଓଡ଼ିଶା ଆସିଲେଣି ମୋଦି? ଗସ୍ତ ପଛର ଗୁମର କ'ଣ? ମାସକରେ ଦୁଇ ଦୁଇ ଥର ଓଡ଼ିଶା ଆସିଲେଣି ମୋଦି। ନୂଆ ବର୍ଷ 2025ର ପ୍ରଥମ ମାସରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଲଗାତାର ଦୁଇଥର ପାଇଁ ଗସ୍ତରେ ଆସିଛନ୍ତି। ପ୍ରଥମେ ଜାନୁଆରୀ 8 ଓ ପରେ ଜାନୁଆରୀ 28 ତାରିଖ ଭିତରେ ବ୍ୟବଧାନ ଦେଖିଲେ ମାତ୍ର 20 ଦିନ। ନେତାଙ୍କ ପାଇଁ ରାଜ୍ୟ ଗସ୍ତ କିଛି ନୂଆ କଥା ନୁହେଁ। ମାତ୍ର ଦେଶର ଖୋଦ୍ ପ୍ରଧାନମନ୍ତ୍ରୀ ଗୋଟିଏ ରାଜ୍ୟକୁ ଗୋଟିଏ ମାସରେ ମାତ୍ର 20 ଦିନ ଭିତରେ ଦୁଇ ଦୁଇ ଥର ଗସ୍ତ କରିବା ଭିନ୍ନ ଏକ ସଂକେତ ଦେଉଛି। ରାଜ୍ୟର ପ୍ରଗତି ଏବଂ ବିକାଶ ପାଇଁ ଏହା ଅନୁକୂଳ ସଂକେତ ଦେଉଥିବା ବେଳେ ରାଜ୍ୟ ରାଜନୀତି ପାଇଁ ମଧ୍ୟ ଏହା ଏକ ଅଦୃଶ୍ୟ ବ୍ରହ୍ମାସ୍ତ୍ର ବୋଲି ରାଜନୈତିକ ସମୀକ୍ଷକମାନେ ଗଣନା କରୁଛନ୍ତି। ତେବେ ରାଜ୍ୟରେ 24 ବର୍ଷର ବିଜେଡି ସରକାର ପତନ ପରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଛି। ଆଉ ଓଡ଼ିଶାରେ ବିଜେପି ଆସିବା ପରେ ପ୍ରଧାନମନ୍ତ୍ରୀଙ୍କ ଆସିବା ଯିବା ବି ବଢ଼ିଛି। ମୋହନ ସରକାରଙ୍କ ଶପଥ ସମାରୋହ, ସୁଭଦ୍ରା ଯୋଜନାର ଶୁଭାରମ୍ଭ, ପ୍ରବାସୀ ଭାରତୀୟ ଦିବସ ପରେ ଏବେ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ମାସକରେ ଲଗାତାର ଦୁଇ ଥର ପାଇଁ ମୋଦିଙ୍କ ଗସ୍ତ ଅନେକ ସକାରାତ୍ମକ ସଂକେତ ଦେଉଛି। Bureau news, Timtima.com।